गुड मॉर्निंग सांग माने, देह पा बहुत खराब हो जाइए आ आज मते थंडा एत हो जे मो निजर मुह भी फुली जाइए जोड़ा आपन किसी समय पर देखा पाइबे। तो आज मोर प्लानिंग अच्छे जो आपण मान सहित डेली रूटीन केमती प्रिपेयर करता विषय में सेयार करी आईटा केमी भाव में सेयार कले आपण मानक मुझे भलि बुझे पारि से कथा ही चिंता करुच्ची। सका उठिकी मत आमला जूस सहित पा पीबार पाँच एटे मुझे गरम करनी पा को एक्चुअली नर्माल टेम्परेचर को आने को चेस्टा करुच्ची कारण सका सका पा एत थंडा रोचे जो पी भी होना। तो ये मुझे कौन कली ना प्रथम आमला जूस पा को पीदेली आपरे मुझे प्रिपेयर कली खावा जिनसर। तो ये मुझे तरकारी बनाऊँ जोड़ा मोर पर्सनाल फेवरेट जो थे तेल आउ सांगे सांगे पियाज पड़ो पियाज को भल भाव भाजा भी होन थो पोई आउ सबुजाक पर पड़ो आसत बुट डाली पड़ो या गोल गोलाकि लुण आउ हलदी दिहब आउे कि पड़े ना कंचा लंका पड़ो आउ टमाटर पड़ो पड़ी या आमको सीझापी सीटी मारे छाड़ देवा पड़ो। देह एत खराब अच्छे जे रात ड्राई फ्रुट्स भी मुझे बतरे नी तो सका बतरे दूसरी दुई घंटा पर खाए पाई। तो बेले बेले ना देह खराब थी भी घर काम करा पड़े आ बहुत चिड़चिड़ा परिस्थिति हेटा मोपाई आठ आप देखिपे करी पाउडर मुझे किसी पकईदेली कारण घर लोक मैंने के ही साधा साधा तरकारी खाया भल पाइबे समस्त करी पाउडर टी पड़ा निहाती जरूरी कितु मत साधा बहुत भल लगे। ये मोर चुट्टी टी हेयर ऑयलिंग करदेली कारण मो चुट्टी बहुत दिन जो कौन कहते कुंडे होता स्काल्प गुड़ाक तो मतलब लगे हेयर ऑयल कले टे शांति लगे। हाय फ्रेंड्स, वेलकम बैक टू द चैनल। टाइम हो गला रात 10टा आउ एबे ही जस्ट मो गोटे वीडियो को स्टार्ट करू छी। टेबल खाता पेन सब नहीं के आसी कि पूरा माने पूरा गोटे वाइब्स रे मु बसी छी माने आज पूरा ज्ञान दिया हबो आउ ज्ञान निया हबो। आज रो वीडियो बहुत ही अधिक इन्फॉर्मेटिव अछि। जदी आपण माने जने हाउस वाइफ हे छथिं किंबा वर्किंग लेडी अछथिं किंबा पाठ पढु छथिं किछि भी आपण जीवन रे करू छथिं आपण मानक डेली रुटीन गोटे रहा निहाती जरूरी जिनस केमती प्रिपेयर करेंगे ता विषय में मुझे भिडियो सेयार करी मैंने भगवान भरोसा तो चलती दिन गुड़ाक ना केमी कौन तो सब जिन आडजस्ट हो तो कौन दरकार अच्छे डेली रुटीन डेली रुटीन करी खातारे लिखी कांथर चिपकईकि देखी देखी कम करी एमती जदि आप भावुंत ना तो हेल्ले पूरा पूरी भूल जिनस भावुंत दुनिया रे सक्सेसफुल लोक अच्छा ना समस्त समस्ते गोटे श्रृंखलित रुटीन को फॉलो करती किंबा आपंकर हस्बैंड जदि जॉब कर भी पचारे तो मैंने प्रत्येक मीटिंग काम को शेड्यूल कर प्रॉपर प्लानिंग सहित करती एमती किसी हुए नीचे उड़ता गोटे जिन पलि आसला करदे किसी इमरजेन्सी रही हुए अदरवाइज प्रॉपर प्लानिंग सहित प्रत्येक ऑर्गेनाइजेशन चले इवन जदि आप गोटे स्कूल को भी जी स्कूल रे को पीरियड रे कौन पढ़ाई भी से प्रॉपर प्लानिंग कर रखि था आने ना दे था टाइम टेबल दिन सारा कौन करवा जदि आम प्रॉपर वे रे प्लान करवा आम लाइफ रे आग को बढ़ी पारिबा। एबे आपण माने मते पचारबे आग को बढ़िबार मीनिंग कौन रहिबार तो यही घरे ही अच्छे काम तो यही गोटे ही जिनस अच्छे ये ऑफ कोर्स आपण माने सत कहते किंतु केबे आपण माने निजे निजे पचारि जंदी जे आपण केवल हाउस वाइफ हबा को चाहिथिले ना ता सहित आउ किछि भी स्वप्न थिला आपण मानकर आजिकालिर लेडीज मानक जदि मु देखिबा को जेबी आउ एल्डर्स माने माने आमर जो माने बड़ थिले ताको सहित गोटे जिनस जदि मु कंपेयर करबी आजिकालिर लेडीज माने एल्डर्स मानक पाखरु सबु जिनस सिखिकी निज लाइफ रे बिल्कुल भी सेटा को अप्लाई करि परनाहते कारण दुई जन जाकर लाइफस्टाइल पूरा अलग ए 30-40 वर्ष भितरे आम लेडीज मानकर लाइफस्टाइल एते मात्रा रे चेंजेस हेछि सेटा माने आपण माने ही निजे ही कहि परिबे निजर मदरंकर लाइफस्टाइल भावंतु तांकर रुटीन कोन थिला आ एबे आपणकर रुटीन कोन अछि आपण कंपेयर करंतु जानि परिबे। आमर एल्डर्स मैंने आगुरी माटी घर रोते अच्छा घर निपुले पोछुले के काठ हाणुले घसी तैयारी करुले मटी चूली रोसे करुले चाउल धान जहाँ आसूला पछुरी की रखुले स्टोर करके बहुत जिनस रखा पड़ूगा आलु आनी स्टोर कर रखी डाली मिलला स्टोर करमी बहुत सारा जिनस जो मैंने रूराल भिलेज आसते हैं जिन सहित कनेक्ट करेंगे ये भाया बहुत सारा काम थी कि आज लेडीज मैंने जमीक आम भाया लोक मैंने ही देखे आम मान लाइफ स्टाइल केेंज हो जाए जितने आम छोटे आम मम्मी सहित जितने रोलु निजे ट्यूशन पलि जाऊ निजे स्कूल पलि जाऊ निजे निज जिनटा निजे निजर खाइबा एटलिस्ट खाई पलाऊ आमको स्कूल बस ररकार पड़ ना आम सैकल धरलु निजे निजे पलु होमवर्क भी निजे करूलु निजर बहीपत को निजे सजाड़ी रखुलु निज बहीपत का कौन पढ़ाब कौन ना से हिसाब से ब्यागे पुरेगी निजे नहीं कि जाऊ कि कौन आजिकलर छुआ मैंने ना से पूरा टोटली डिपेडेट से पेरेन्ट्स एबेर जो मदर अच्छी से निज काम भी करुच्ची से घर काम भी करुच्ची से ता स्वामी भी काम करुच्ची पिलार भी सब काम करुच्ची आजिकल तो लेडीज मैंने ट्यूशन भी छाड़ ना निजे निज छुआ को भी पढ़ाऊँ ट्यूशन रे प्राइस हो गला गोटे गोटे सब्जेक्ट 5,000-6,000 दबा अपेक्षा
ଟିକେ ଯଦି ତମେ ଏଜୁକେଟେଡ୍ ଅଛ ନିଜ ନିଜ ପିଲା ଛୁଆଙ୍କୁ ପଢ଼ଉଛନ୍ତି ତ ଏତେ ସମୟକୁ କେମିତି ଆଡଜଷ୍ଟ କରାହବ ଯେ ସବୁ ଜିନିଷ ସ୍ମୁଥଲି ଚାଲିବ ଏଇଥିପାଇଁ ଆମକୁ ଦରକାର ଅଛି ଡେଲି ରୁଟିନ୍ ଆଉ ଗୋଟେ ଶୃଙ୍ଖଳିତ ଡେଲି ରୁଟିନ୍ ଯଦି ଆପଣଙ୍କ ହାତରେ ଅଛି ନା ଆପଣ ଲାଇଫରେ କେବେ ଇମୋସନାଲ ବ୍ରେକ୍ଡାଉନ୍ର ଯିବେନି ଏମିତି କେବେ ଭାବିନି ଯେ ମୋତେ ଏଟା ବି କରିବାକୁ ପଡ଼ୁଛି ସେଟା ବି କରିବାକୁ ପଡ଼ୁଛି ଏଟା ବି କରିବାକୁ ପଡ଼ୁଛି ଏମିତି ବେଳେବେଳେ ଭାବିକି ଲେଡ଼ିଜ୍ ମାନେ ବହୁତ କାନ୍ଦନ୍ତି ଇମୋସନାଲ ବ୍ରେକ୍ଡାଉନ୍ରେ ତ ସେଇ ଇମୋସନାଲ ବ୍ରେକ୍ଡାଉନ୍ରୁ ବଞ୍ଚିବା ପାଇଁ ଆମକୁ ଦରକାର ଅଛି ଡେଲି ରୁଟିନ୍ ବେଶୀ ଗପି ଦେଲି ସେ ଡେଲି ରୁଟିନ୍ କେମିତି ବନାହବ ଡେଲି ରୁଟିନ୍ ବନେଇବାର କେତେ ପ୍ରକାର ରୁଲ୍ସ ଅଛି ଯେମିତି ଫାଷ୍ଟ ରୁଲ୍ ହେଉଛି ଯେତେବେଳେ ମୁଁ ନୂଆ ନୂଆ ଡେଲି ରୁଟିନ୍ କ୍ରିଏଟ୍ କରୁଥିଲି ସେତେବେଳେ ମୁଁ କ'ଣ କରୁଥିଲି ଡେଲି ରାତିରେ ଶୋଇଲା ବେଳକୁ ବସିକି ଚିନ୍ତା କରୁଥିଲି ଆଉ ଲେଖୁଥିଲି ଯେ ମୋତେ କାଲି କ'ଣ କ'ଣ କାମ ଅଛି ମାନେ ନର୍ମାଲି ଟୁମରୋଜ୍ ପ୍ଲାନ୍ ମୁଁ ବନାଉଥିଲି ଯେ ଆସନ୍ତାକାଲି ମୋତେ କ'ଣ କ'ଣ କାମ କରିବାର ଅଛି ଆଗରୁ ଯେତେବେଳେ କ୍ରିଏଟ୍ କରୁଥିଲି ନା ସେତେବେଳେ ଆସନ୍ତାକାଲି ମୋତେ କ'ଣ କ'ଣ କରିବାର ଅଛି ଏମିତି ସବୁ ପୁରା ମାନେ ପଏଣ୍ଟ ବାଇ ପଏଣ୍ଟ ଲେଖୁଥିଲି ଆଉ ପଏଣ୍ଟ ବାଇ ପଏଣ୍ଟ ଲେଖିସାରିଲା ପରେ ରାତିରେ ଯେତେବେଳେ ଶୋଉଥିଲି ସେତେବେଳେ କେତେଟା କାମ ମୁଁ କରିଛି ସେଗୁଡ଼ାକ ସବୁ ଟିକ୍ ମାରୁଥିଲି ଆଉ ମୋତେ ବହୁତ ମଜା ଲାଗୁଥିଲା ଯେ 10ଟା କାମ ମୋତେ କରିବାର ଥିଲା 8ଟା କାମ ମୁଁ ଟିକ୍ ମାରିଦେଲି ୱାଃ ମୁଁ କ'ଣ କଲି ଏମିତି କିଛି ଦିନ ମୋର କରିଚାଲି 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 କିନ୍ତୁ ଏଇଟା ବେଶୀ ଦିନ ଏଇଟା ମୋତେ ସାହାଯ୍ୟ କରିପାରିଲାନି ମୋତେ ଗୋଟେ ଡେଲି ରୁଟିନ୍ର ଆବଶ୍ୟକତା ପଡ଼ିଲା ଯେତେବେଳେ ମୁଁ ୟୁଟ୍ୟୁବ୍ ଲାଇଫ୍ରେ ଏନ୍ଗେଜ୍ ହେଲି ତ ଯଦି ଆପଣ ବିଗ୍ନର୍ସ ଅଛନ୍ତି ଟୁମରୋଜ୍ ପ୍ଲାନ୍ ବୋଲି ଲେଖିକି 8ଟା 10ଟା ପଏଣ୍ଟ ଯେ ଆପଣଙ୍କୁ କାଲି ସକାଳେ କ'ଣ କରିବାର ଅଛି କ'ଣ ରୋଷେଇ କରିବାର ଅଛି କ'ଣ ନାହିଁ ଏମିତି ଆପଣ ଗୋଟେ ମାନେ ପ୍ଲାନ୍ ରେଡ଼ି କରି ରଖିପାରିବେ ତାକୁ ମଧ୍ୟ ଆପଣ କହିପାରିବେ ରୁଟିନ୍ସ ବୋଲି ସେକେଣ୍ଡ ଯେଉଁ ଜିନିଷଟା ହେଉଛି ସେଟା ହେଉଛି ଆପଣଙ୍କୁ ପ୍ରଥମେ ସବୁ କାମକୁ ଗୋଟେ ସିଟ୍ରେ ଲେଖିବାକୁ ପଡ଼ିବ ସବୁ କାମ ମାନେ ଆପଣ କ'ଣ କ'ଣ କରୁଛନ୍ତି ରୋଷେଇଠୁ ନେଇକି ମାନେ ବେଡ୍ ସଜାଡ଼ିବାଠୁ ନେଇକି ବ୍ରଶ କରିବାଠୁ ନେଇକି ମାନେ ସବୁ କାମକୁ ଆପଣଙ୍କୁ ଗୋଟେ ଜାଗାରେ ଲେଖିବାକୁ ପଡ଼ିବ କ୍ଲିନିଂ କରିବାକୁ ନେଇକି ଏଭ୍ରି ସିଙ୍ଗଲ୍ କାମକୁ ଆପଣଙ୍କୁ ଲେଖିବାକୁ ପଡ଼ିବ ଯେତେବେଳେ ଆପଣ ସବୁଯାକ କାମ ଲେଖିସାରିବେ ତାପରେ ଆପଣ ତାକୁ ଗ୍ରୁପ୍ରେ ଡିଭାଇଡ୍ କରିଦେବେ ଗ୍ରୁପ୍ରେ ମାନେ କେମିତି ଡିଭାଇଡ୍ କରିବେ ଯେମିତି ଗୋଟେ ଗ୍ରୁପ୍ ହେଲା କ୍ଲିନିଂ ଗ୍ରୁପ୍ କ୍ଲିନିଂ ଗ୍ରୁପ୍ରେ ଆପଣଙ୍କର କ'ଣ କ'ଣ କାମ ରହିବ ଯେମିତି ମୋର କ୍ଲିନିଂ ଗ୍ରୁପ୍ରେ କାମ ହେଉଛି ଯେ ମୁଁ ବେଡ଼ସିଟ୍ ଚେଞ୍ଜ କରିବି ଦେଖ ବେଡ଼ସିଟ୍ ସଜାଡ଼ିବାଟା ହେଉଛି ଆମମାନଙ୍କର ଡେଲି ରୁଟିନ୍ ଡେଲି ଅଭ୍ୟାସରେ ପରିଣତ ହୋଇସାରିଛି ତ ସେଟା ଆମେ ନ ଲେଖିଲେ ବି ଆମେ ସେଟା କରିଦେବା କିନ୍ତୁ ବେଡ଼ସିଟ୍ ଚେଞ୍ଜ କରିବାଟାକୁ ବେଳେବେଳେ ମଣିଷ ଭୁଲିଯାଏ ତ ତାକୁ ଲେଖିବା ବହୁତ ଜରୁରୀ ବାଥରୁମ୍ କ୍ଲିନ୍ କରିବା ବାଥରୁମ୍ କ୍ଲିନ୍ କରିବା ଗୋଟେ କାମ ଯେଉଁଟାକି ଡେଲି ବେସିସ୍ରେ ତ ହୁଏନି ସପ୍ତାହରେ ଗୋଟେ ଥର ହଉ କିମ୍ବା 3 ଦିନରେ ଗୋଟେ ଥର ହଉ ଯେମିତି ଆପଣ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରୁଛନ୍ତି ଡାଇନିଂ କ୍ଲିନିଂ ଯେମିତି ମୋ ଡାଇନିଂରେ ଆମର କେହି ଖାଉନୁ ସବୁବେଳେ ସେଠି ଜିନିଷପତ୍ର ଯାହା ଆଣୁ ରଖିଦେଉ ଲଦିଦେଉ ତ ସେଟା ସବୁବେଳେ ଅବାଗିଆ ଦେଖାଯାଏ ତ ସେଠି ଗୋଟେ ଟାଇମ୍ ଲାଗେଇକି ଅଧଘଣ୍ଟାର କାମ ଲାଗିଲେ ଯାଇକି ସେ ଜାଗାଟା ସଫା ହେଇପାରିବ ସେଠୁ ସବୁ ଜିନିଷକୁ ତମେ ହଟେଇ ପାରିବ ତ ସେ ବି ଗୋଟେ କାମ ନା ସେଟା ତ ମୁଁ ଡେଲି ବେସିସ୍ରେ କରେନି 3-4 ଦିନରେ ଥରେ କରେ ତ ସେଟା ବି ମୁଁ ଲେଖିଦେବି କିଚେନ୍ର ଯେମିତି ଡବା ଗୁଡ଼ାକୁ ମୋତେ କ୍ଲିନ୍ କରିବାର ଅଛି କିମ୍ବା ପୋଛିକିନି ଗୋଟେ ଅଦା କପଡ଼ାରେ ରଖିବାର ଅଛି ବାହାରୁ ବାହାରୁ ପୋଛିକି ରଖିବାର ଅଛି ତ ସିଏ ବି ଗୋଟେ କାମ କିଚେନ୍ର ଡବାକୁ ପୁରା ଡିପ୍ କ୍ଲିନ୍ କରିବାର ଅଛି ମାନେ ପୁରା ସର୍ଫ ଫର୍ଫ ଦେଇକି ଧୋଇବାର ଅଛି ଯେଉଁଟାକି ଆମେ ମାସରେ ଥରେ କରନ୍ତି ଯେତେବେଳେ ଗ୍ରୋସରୀ ଆସେ ସେଟା ବି ଗୋଟେ କ୍ଲିନିଂ ଗ୍ରୁପ୍ର କାମ ଫ୍ରିଜ୍କୁ କ୍ଲିନ୍ କରିବା ତ ଏଇଭଳିଆ ଆପଣ ଗୋଟେ କ୍ଲିନ୍ ଗ୍ରୁପ୍ ବନେଇ ନେବେ ତ ଯେମିତି ଗୋଟେ ଗ୍ରୁପ୍ ହେଉଛି କ୍ଲିନିଂ ଗ୍ରୁପ୍ ଆଉ ଗୋଟେ ଗ୍ରୁପ୍ ହେଉଛି ସେଲ୍ଫ କେୟାର ଗ୍ରୁପ୍ ସେଲ୍ଫ କେୟାର ଗ୍ରୁପ୍ରେ ଆପଣ କ'ଣ ରଖିପାରିବେ ଯେମିତି ମୋତେ 2 ଦିନରେ ଥରେ ଫେସ୍ ପ୍ୟାକ୍ ଲଗେଇବାର ଅଛି 4 ଦିନରେ ଥରେ ମୋତେ ମୋ ଚୁଟିରେ ଯଦି ହେୟାର ପ୍ୟାକ୍ ଲଗେଇବାର ଅଛି ମାନେ ସପ୍ତାହକୁ ଗୋଟେ ଦିନ ମୋତେ ଆଇବ୍ରୋ ସେଟ୍ କରିବା ପାଇଁ ପାର୍ଲର ଯିବାର ଅଛି କେଉଁଥର ମୋତେ ନେଲ୍ ପଲିସ୍ ଲଗେଇବାର ଅଛି ନେଲ୍ସକୁ ପୋଛିବାର ଅଛି ଏମିତିର ଆପଣ ଗୋଟେ ସେଲ୍ଫ କେୟାର ଗ୍ରୁପ୍ ରଖିବେ ଗୋଟେ କ୍ଲିନିଂ ଗ୍ରୁପ୍ ହେଇଗଲା ଗୋଟେ ସେଲ୍ଫ କେୟାର ଗ୍ରୁପ୍ ହେଇଗଲା ହାଉସ୍ କୋର୍ ଜବ୍କୁ ଛାଡ଼ିକି ଯେମିତିକି ମୋର ମୋ ଲାଇଫ୍ରେ ମୁଁ ଯେମିତି ୟୁଟ୍ୟୁବ୍ ଗୋଟେ କରୁଛି ଯେଉଁଟାକି ମୋତେ ଘରର ଟାଇମ୍ରେ ହିଁ ମ୍ୟାନେଜ୍ କରିବାକୁ ପଡ଼ୁଛି ତ ମୁଁ ୟୁଟ୍ୟୁବ୍ର ଲେଖିବି ଯେ ହଁ ମୋତେ ଏଇଠୁ ଏତିକି ସମୟ ଏଡିଟିଂ କରିବାର ଅଛି ଏଇଠୁ ଏତିକି ସମୟ ମୋତେ କଣ୍ଟେଣ୍ଟ ଚିନ୍ତା କରିବାର ଅଛି କିମ୍ବା ମୋତେ ସ୍କ୍ରିପ୍ଟ ଲେଖିବାର ଅଛି ତ ସେଟା ବି ଗୋଟେ କାମ ତ ସେଇଭଳିଆ ଆପଣ ପ୍ରଥମେ ସବୁ କାମ ଗୁଡ଼ାକୁ ଅଲଗା ଅଲଗା ଗ୍ରୁପ୍ କରିକିନି ମ୍ୟାନେଜ୍ କରନ୍ତୁ ପ୍ରାୟତଃ ଗୋଟେ ଘରେ କ୍ଲିନିଂ ଗ୍ରୁପ୍ର କାମ ଅଧିକା ରୁହେ ତ ଅର୍ଗାନାଇଜିଂର କାମ ଅଧିକା ରୁହେ ଅର୍ଗାନାଇଜିଂରେ କ'ଣ ଯିବ ଯେମିତିକି ଆଲମାରିରେ ଗୁଡ଼ାଏ ଡ୍ରେସ୍ ଅଛି କିମ୍ବା କପଡ଼ା ଲତା ଅଛି ତାକୁ ସଜାଡ଼ିକି ଗୋଟେ ରଖିବାର ତ ସେଟା ଗୋଟେ କ'ଣ ଅର୍ଗାନାଇଜ୍ କରିବା ଭଳିଆ କାମ କିମ୍ବା ଗୋଟେ ଥାକ ଅଛି ଯେଉଁ ରାକ୍ରେ ଆମେ ସବୁବେଳେ ଡ୍ରେସ୍ ପତ୍ର ରଖୁଛନ୍ତି ଡେଲି ସପ୍ତାହରେ ବାହାର କରୁଛନ୍ତି ଫିଙ୍ଗି ଦେଉଛନ୍ତି ତ ସେଟା ଗୋଟେ ଅର୍ଗାନାଇଜ୍ କରିବା କାମ କିମ୍ବା ଆଇରନ୍ କରିବା ଆଇରନ୍ କରିକି ସଜାଡ଼ିକି ରଖିବା ଏଇଭଳିଆ ଆମର ଅର୍ଗାନାଇଜ୍ର କାମ ବହୁତ ଅଧିକା ରୁହେ କିମ୍ବା ଯେଉଁ ଗ୍ରୋସରୀ ବଗେରା ଆସିଲା ଗ୍ରୋସରୀକୁ ଅର୍ଗାନାଇଜ୍ କରିକି କିଚେନ୍ରେ ରଖିବା ତ ଏଇଭଳିଆ ଅର୍ଗାନାଇଜିଂର କାମ ପ୍ରାୟ ଅଧିକା ରୁହେ କ୍ଲିନିଂର କାମ ବହୁତ ଅଧିକା ରୁହେ ଆଉ ତା ସହିତ ରୋଷେଇର କାମ ଗୋଟେ ହାଉସ୍ ୱାଇଫ୍କୁ ବହୁତ ଅଧିକା ଦରକାର ପଡ଼େ ତ ଏଇଭଳିଆ 3-4ଟା ଗ୍ରୁପ୍ରେ ସବୁ କାମ ଗୁଡ଼ାକୁ ଆପଣ ଡିଭାଇଡ୍ କରିଦିଅନ୍ତୁ ତ କ'ଣ ମୁଁ କହିଲି ଫାଷ୍ଟ ମୁଁ କହିଲି ସବୁଯାକ କାମକୁ ଗୋଟେ ଲିଷ୍ଟରେ ଲେଖିବେ ତାପରେ ତାକୁ ଗ୍ରୁପ୍ ଗ୍ରୁପ୍ ଅନୁଯାୟୀ ଡିଭାଇଡ୍ କରିଦେବେ ଏବେ ଆମକୁ ବନେଇବାର ଅଛି ଡେଲି ରୁଟିନ୍ ଆଉ ଡେଲି ରୁଟିନ୍ ଆମେ ବନେଇବା 2 ପ୍ରକାର ଗୋଟେ ହେଉଛି ୱିକ୍ ଅଫ୍ ଆଉ ଗୋଟେ ହେଉଛି ୱାର୍କିଂ ଡେଜ୍ ଆପଣମାନେ ଯଦି ହାଉସ୍ ୱାଇଫ୍ ଥିବେ କହିବେ ଆମେ ତ କାମ କରୁନୁ ଠିକ୍ ଅଛି ଆପଣଙ୍କ ହଜବ୍ୟାଣ୍ଡର ୱାର୍କିଂ ଡେଜ୍ ଅନୁଯାୟୀ ଆପଣଙ୍କର ଗୋଟେ ଅଲଗା ରୁଟିନ୍ ହେବ ଆଉ ହଜବ୍ୟାଣ୍ଡଙ୍କର ଅଫ୍ ଡେ ଅନୁଯାୟୀ ଆପଣଙ୍କର ଗୋଟେ ଅଲଗା ରୁଟିନ୍ ହେବା ଦରକାର
ୱାର୍କିଂ ଡେଜ୍ରେ ଆପଣ କ'ଣ କ'ଣ ସବୁ କାମ ରଖିପାରିବେ? ମୁଁ ତ କହିବି ସବୁ କାମକୁ ୱିକ୍ ଅଫ୍ରେ ରଖନ୍ତୁ ନାହିଁ, ମାନେ ଯେଉଁ ସପ୍ତାହରେ ଗୋଟେ ଦିନ ଯେଉଁ ଛୁଟି ମିଳୁଛି ସେ ଛୁଟି ଦିନରେ ସବୁ କାମ ବିଲକୁଲ ବି ରଖନ୍ତୁ ନାହିଁ, କାରଣ ଆପଣଙ୍କୁ ବି ଛୁଟି ଦିନରେ ଟିକେ ରେଷ୍ଟ ନେବା ଦରକାର। ମୁଁ ବହୁତ ୱାର୍କିଂ ଲେଡିଜ୍ ବି ଦେଖିଛି ଯେଉଁମାନେ କି ସପ୍ତାହର 6 ଦିନ ରେଷ୍ଟ କରନ୍ତି, ଆଉ 7 ନମ୍ବର ଦିନ ଯେଉଁଦିନ ଛୁଟି ଅଛି ସେଦିନ ପ୍ରବଳ କାମ କରନ୍ତି, ଆଉ ତାପରେ ସୋମବାର ଦିନ ତାଙ୍କର ହାଲତ ଖରାପ ହେଇଯାଇଥାଏ। ମାନେ ଡିପ୍ କ୍ଲିନ୍ କରିକି ଆସିଥିବେ, ଥକା ଲାଗୁଥିବ, ଆଉ ଏଫିସିଏନ୍ସି ସେମାନେ ନିଜ ଜବ୍କୁ ଦେଇପାରନ୍ତିନି। ମୋ ମତରେ ଆପଣ ବାକି 6 ଦିନରେ ସବୁ କାମକୁ ଏମିତି ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ ଯେ ଆପଣଙ୍କୁ ୱିକ୍ ଅଫ୍ରେ ବେଶୀ କିଛି କାମ କରିବାକୁ ନ ପଡ଼ୁ। ତାପରେ ମୁଁ ଯେଉଁ ରୁଲ୍ସଟା ଆପଣମାନଙ୍କ ସହିତ ସେୟାର କରିବି ସେଟା ହେଉଛି ଆର୍ଲି ରାଇଜର୍ ରୁଲ୍ସ। ଆପଣଙ୍କୁ ଆର୍ଲି ରାଇଜର୍ ହେବାକୁ ପଡ଼ିବ ଯଦି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ସବୁ କାମକୁ ସାରିବାର ଅଛି। ଆଉ ଆର୍ଲି ରାଇଜ୍ ମାନେ କ'ଣ, ଯଦି ଆପଣ ଅଫିସ୍ ଯାଉଛନ୍ତି 7ଟାରେ ତାହେଲେ କିଛି ନହେଲେ ଆପଣଙ୍କୁ 2 ଘଣ୍ଟା ପୂର୍ବରୁ ଉଠିବାକୁ ପଡ଼ିବ। ଆଉ ଆପଣ ଚେଷ୍ଟା କରନ୍ତୁ ଯେ ସୂର୍ଯ୍ୟ ଉଠିବା ପୂର୍ବରୁ ଆପଣ ଉଠିଯାଆନ୍ତୁ। କ'ଣ ପାଇଁ ନା ସୂର୍ଯ୍ୟ ଉଠିବା ସହିତ ଆମର ଗୋଟେ ଏନର୍ଜି ଲେବୁଲ ପୁରା ଏକଦମ ପିକ୍ ଏମିତି ଚାଲେ, ଆଉ ସୂର୍ଯ୍ୟ ନଇଁବା ସହିତ ଆମର ଏନର୍ଜି ଲେବୁଲ ଧୀରେ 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 କମି କମି ଚାଲେ। ଏଟା ସମସ୍ତଙ୍କ ସହିତ ହୁଏ। ଯଦି ଜଲ୍ଦି ଉଠିବାର ଅଛି ତାହେଲେ ଜଲ୍ଦି ଶୋଇବାର ବି ଅଛି, ଆଉ 8 ଘଣ୍ଟାର କମ୍ପ୍ଲିଟ୍ ନିଦ ପରେ ଉଠିବା ଦରକାର। ପୁଅ ହଉ କିମ୍ବା ଝିଅ ହଉ, ଯେଉଁମାନେ କାମ ଧାମ କରୁଛନ୍ତି, ଯେଉଁମାନଙ୍କୁ ଜବରଦସ୍ତି ହିଁ ଗୋଟେ ପର୍ଟିକୁଲାର ଟାଇମ୍ରେ ଅଫିସ୍ରେ ପହଞ୍ଚିବାର ଅଛି, ସେମାନେ ଯେତେବେଳେ ଜଲ୍ଦି ଉଠନ୍ତି ନାହିଁ ଆଉ ପୁରା ପରଫେକ୍ଟ ଟାଇମ୍ରେ ହିଁ ଉଠନ୍ତି କିମ୍ବା ଟାଇମ୍ର 1/2 ଘଣ୍ଟା ପୂର୍ବରୁ ଉଠନ୍ତି, ସେମାନେ ଦିନସାରା ବହୁତ ଚିଡ଼ଚିଡ଼ା ରୁହନ୍ତି। କ'ଣ ପାଇଁ କେଉଁଠି ନା କେଉଁଠି ତାଙ୍କୁ ନିଦର ଅଭାବ ଥାଏ, କାରଣ ସେମାନେ ମୋବାଇଲ୍ ଆଡ଼େ ଆଡ଼େ ହେଇକି ଶୋଇଥିବେ ରାତି ଲେଟ୍ରେ, ଆଉ ସକାଳେ ସିନା ଜଲ୍ଦି ଉଠି ପଡ଼ିଲେ କିନ୍ତୁ ନିଦ କମ୍ପ୍ଲିଟ୍ ହେଇନି। ତ ଆର୍ଲି ରାଇଜର୍ ହବାକୁ ପଡ଼ିବ। ତା ମାନେ ଆପଣ ମର୍ଣ୍ଣିଂ ରୁଟିନ୍ ଯେଉଁ ଷ୍ଟାର୍ଟ କରିବେ ଦିନର ଷ୍ଟାର୍ଟିଂଟା ଆପଣଙ୍କର 2 ଘଣ୍ଟା ପୂର୍ବରୁ, ସମସ୍ତଙ୍କର 2 ଘଣ୍ଟା ପୂର୍ବରୁ ହବା ଦରକାର। ତାପରେ ଟିପ୍ସ ଯେଉଁଟା ମୁଁ ସେୟାର କରିବି ସେଟା ହେଉଛି 2 ମିନିଟ୍ସ ରୁଲ୍। ଏବେ ଆପଣମାନେ କହିବେ 2 ମିନିଟ୍ସ ରୁଲ୍ସ ଗୁଡ଼ାକ କ'ଣ କ'ଣ ସେଗୁଡ଼ାକ? ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି ବହୁତ ଗୁଡ଼ାଏ କାମ ଆମେ କ'ଣ କରନ୍ତି ନା ସାଙ୍ଗେ ସାଙ୍ଗେ ଗୋଟେ ବଡ଼ କାମକୁ ଧରିଦିଅନ୍ତି, ଆଉ ବଡ଼ କାମକୁ ଧରିବା ଫଳରେ କ'ଣ ହୁଏ, ଛୋଟିଆ ଛୋଟିଆ ଗୁଡ଼ାଏ କାମ ଥାଏ ଯେଉଁଗୁଡ଼ାକ ଆମେ ମିସ୍ କରିଦିଅନ୍ତି, କିନ୍ତୁ ସେଗୁଡ଼ାକ ଆମ ଲାଇଫ୍ରେ ବହୁତ ଭାଲ୍ୟୁଜ୍ ଆଡ଼୍ କରେ। ମାନେ ଆମର କନଫିଡେନ୍ସକୁ ବଢ଼ାଏ କିମ୍ବା ଆମର ପର୍ସନାଲିଟିକୁ ଡେଭଲପ୍ କରେ, ବହୁତ କିଛି ଏମିତି ଜିନିଷ। ଯେମିତି କ'ଣ ଗୋଟେ ବଢ଼ିଆ ଉଦାହରଣ ଦେଉଛି, ଏମିତି ରାତିରେ ଶୋଇବା ପୂର୍ବରୁ ଏତିକି ଟିକେ ବାଦାମ ବତୁରେଇକି ଶୋଇବା କିମ୍ବା କିସମିସ୍ ବତୁରେଇକି ଶୋଇବା, ଯେଉଁଟାକୁ କି ଆମକୁ ସକାଳେ ଚୋବେଇବାର ଅଛି, ସେଇଟା ବି ଆମେ ମାନେ ମିସ୍ କରିଦିଅନ୍ତି। ଯେମିତି ସକାଳେ ଉଠିକି ସାଙ୍ଗେ ସାଙ୍ଗେ ଉଷୁମ ପାଣି ଟିକେ ପିଇବା, ସେ ଉଷୁମ ପାଣିଟା ଆମେ ପିଇ ନଥିବା କିନ୍ତୁ ଏପଟେ ରୋଷେଇ କରିବାର ଲାଗି ପଡ଼ିବା। ଉଷୁମ ପାଣି ପିଇବା ପାଇଁ କେତେ ସମୟ ଲାଗୁଛି? 2 ମିନିଟ୍ସ, କିନ୍ତୁ ସେଇ 2 ମିନିଟ୍ସ କାମ ଗୁଡ଼ା ଆମ ଦ୍ୱାରା ବିଲକୁଲ ବି ହୁଏ ନାହିଁ। ହଉ, ଦିନ ସାରା ଯଦି ଟାଇମ୍ ନ ମିଳୁଛି, ସକାଳୁ ଉଠିଲେ ମୁହଁଟା ଧୋଇଦେଲେ ଉଷୁମ ପାଣି ଟିକେ ପିଇଦେଲା ପରେ 2 ମିନିଟ୍ ଲାଗିବ ଗୋଟେ ଫେସ୍ ପ୍ୟାକ୍ରେ ରୋଜ୍ ୱାଟର୍ ଟିକେ ଗୋଳେଇକି ମୁହଁରେ ଲଗେଇବା, 2 ମିନିଟ୍ ହାର୍ଡଲି ଲାଗିବ, କିନ୍ତୁ ସେଇ 2 ମିନିଟ୍ର କାମଟା ଆମେ କରିପାରନ୍ତି। କ'ଣ ପାଇଁ ଆମେ ରିଜିନ୍ ଦିଅନ୍ତି, ଆମକୁ ସମୟ ହୁଏ, ଉଠିଲା କ'ଣ ଆମେ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ କାମକୁ ଧରିଦିଅନ୍ତି। ତ ଯେମିତି ଆପଣ ଦିନର ଷ୍ଟାର୍ଟ କରୁଛନ୍ତି, ତମେ 3-4ଟା କାମ ନିଜର ହେଲ୍ଥକୁ ନେଇକିନି, 2 ମିନିଟ୍ସର ଯେଉଁ କାମ ସରିଯାଉଛି ପ୍ରଥମେ 2-4ଟା କାମ ସେଇଆ କରନ୍ତୁ, ତାପରେ ଯାଇକିନି ମେନ୍ ରୁଟିନ୍କୁ ଯାଆନ୍ତୁ। ତ ଇଏ ଥିଲା 2 ମିନିଟ୍ସ ରୁଲ୍। ଆଉ ଗୋଟେ ରୁଲ୍ସ ଅଛି ଯେଉଁଟା କହନ୍ତି 80-20 ରୁଲ୍ସ, ମୁଁ ଏ ରୁଲ୍ସଟା ବାହାର କରିନି, ଏଇ ରୁଲ୍ସଟା ବହୁତ ବଡ଼ ବଡ଼ ଏକ୍ସପର୍ଟସ୍ ମାନେ ବାହାର କରିଛନ୍ତି, ଆଉ ସେମାନେ ହିଁ କହିଛନ୍ତି ଯେ ଅଧାରୁ ଅଧିକ ଲୋକ ଏ ସଂସାରରେ ଅଛନ୍ତି ଯେଉଁମାନଙ୍କର ଲାଇଫ୍ଟା 80-20 ରୁଲ୍ସରେ ଚାଲେ। କେମିତି? ସେମାନେ ଦିନ ଭିତରେ 80% କାମ ଏଇଭଳିଆ କରନ୍ତି ଯାହାର ଭାଲ୍ୟୁଜ୍ ଜୀବନରେ 20% ପଡ଼େ, ଆଉ 20% କାମ ଏମିତିଆ କରନ୍ତି ଯାହାର ଭାଲ୍ୟୁଜ୍ ଆମ ଜୀବନରେ 80% ପଡ଼େ। ବୁଝେଇ ପାରିଲେନି? ହଁ, ବୁଝେଇ ତ ପାରିଲେନି। ଆପଣ ଭଲରେ ଚିନ୍ତା କରନ୍ତୁ, ଆପଣ ଦିନସାରା ଯେତେ ସବୁ କାମ କରୁଛନ୍ତି କ'ଣ ସେ ସବୁ ଗୁଡ଼ାକ କାମ ଆପଣଙ୍କର ନା, କିନ୍ତୁ ସେ ଯେଉଁ 24 ଘଣ୍ଟାଟା ହେଉଛି ଆପଣଙ୍କର, ଏମିତି ବହୁତ କାମ ଥିବ ଯେଉଁଟା ଆଉ କାହାର, ମାନେ ଆପଣଙ୍କ ଫ୍ୟାମିଲିର ଆଉ କାହାର କାମ ଥାଏ, କିନ୍ତୁ ସେଇଟା ଆପଣଙ୍କ ମୁଣ୍ଡରେ ପଡ଼ିଯାଇଛି ଆଉ ଆପଣ କରୁଛନ୍ତି। ତ ଆପଣ ଚେଷ୍ଟା କରନ୍ତୁ, ପ୍ରଥମେ ନିଜ କାମ ଧ୍ୟାନର ସହିତ ଭାବନ୍ତୁ ଯେ କେଉଁଟା ଆକ୍ଚୁଆଲି ମୋ କାମ, କେଉଁଥିରେ ମୁଁ ଆକ୍ଚୁଆଲି ମୋର 80% ଟାଇମ୍କୁ ଇନଭେଷ୍ଟ କରିବା ଦରକାର। ଠିକ୍ ଅଛି, ଏଇଟା ଗୋଟେ ବହୁତ ହି ବଡ଼ ରୁଲ୍ସ, ଆଉ ଏଇଟା ଯେତେବେଳେ ମୁଁ ଶୁଣିଥିଲି ନା ମୋତେ ସତରେ ଲାଗିଥିଲା, ୟେସ୍ ପାୱାର ତ ଅଛି ଏ ରୁଲ୍ସଟାରେ, ସତ କଥା। ଘରର ସବୁ କାମ ଆମର ତ ନୁହେଁ, କିଛିଟା କାମ ତ ୟାର, କିଛିଟା କାମ ତ ତାର, ଆମେ ବେଳେବେଳେ ଭାବିଦିଅନ୍ତି ଆରେ ସେ କରିପାରିବ। ଏଇ ଚକ୍କରରେ ବି ଆମେ ବେଳେବେଳେ ଆମ ଦିନର 24 ଘଣ୍ଟାକୁ 2 ଘଣ୍ଟାରୁ ସେଇ ସବୁ କାମରେ ବି ସମୟ ଦିଅନ୍ତି। ତ ଯେତିକି ଯାକ ଆପଣମାନଙ୍କୁ ରୁଲ୍ସ ମୁଁ ସେୟାର କଲି ସେଇ ଅନୁଯାୟୀ ମୁଁ ମୋର ଷ୍ଟାର୍ଟ କରିଦେଲି, ସବୁ ଯାକ କାମକୁ ଗ୍ୟାଦର କଲି, ଗୋଟେ ଜାଗାରେ ଲେଖିକି ରଖିଲି, ତାପରେ ସବୁ କାମକୁ ମୁଁ ଗ୍ରୁପ୍ ୱାଇଜ୍ ଡିଭାଇଡ଼ କଲି। 2 ମିନିଟ୍ ରୁଲ୍ସ ଅନୁଯାୟୀ ମୁଁ କିଛିଟା କାମକୁ ଡିଭାଇଡ଼ କଲି, ସେଲ୍ଫ କେୟାର ଅନୁଯାୟୀ ଡିଭାଇଡ଼ କଲି, କ୍ଲିନିଂ ଗ୍ରୁପ୍ ଅନୁଯାୟୀ କିଛି ଡିଭାଇଡ଼ କଲି, ଅର୍ଗାନାଇଜ୍ କରିବା ପାଇଁ କିଛିଟା ଡିଭାଇଡ଼ କଲି। ମୋର ଦେହ ଖରାପ ହେଇଯାଇଛି ଆଉ ଟୋନ୍ ବି ମୋର ବହୁତ ଖରାପ ହେଇଯାଇଛି, ଦ୍ୟାଟ୍ସ ୱାଏ ମୋର ଟିକେ ଟୋନ୍ ଆପଣଙ୍କୁ ଖରାପ ଶୁଭା ହେଉଥିବ। ଆଣ୍ଡ ଦେନ୍ ମୁଁ ଡିସାଇଡ଼ କଲି ଯେ ମୋର ମର୍ଣ୍ଣିଂ ରୁଟିନ୍ ଆଉ ଇଭିନିଂ ରୁଟିନ୍ କେମିତି ହେବା ଦରକାର। ମର୍ଣ୍ଣିଂ ରୁଟିନ୍
रुटीन मुझ बहुत ही कम रखा चेषा कली चेषा कली कि मॉर्निंग रुटीन टाक काम आउ पीसफुल केमती बीते पारि सो यस मोर सबकि रेडी हो सारापर मुझ सहित सेयार करमी है मोर मॉर्निंग रुटीन आउ इवनिंग रुटीन तो मुझे गोटे मॉर्निंग रुटीन मोर रेडी कर दीजिए मो नाक फाक बंद हो गला तो आवाज टी अलका से बहुत तो मुझे गोटे मॉर्निंग रुटीन मोर रेडी कर दीजिए आईटा मुझे सहित सेयार करुच्ची आईना रोज रखाई जोटा कि मो हजबैंड मत हैप्पी रोज डे मुझे रागिच बोली रोजटा एक्सेप्ट करनी मुझे टी भिड बनई सहित सेयार कर दूसरी कि एक्सेप्ट करनी तो ये हूँ मोर मॉर्निंग रूटीन बहुत ही सिंपल साधा सीधा रूटीन वेकअप वेकअप रो ई कहीं बे भूस्पंडित कौटिकार ई ई फास्ट वार्ड ही भूल कर सारे तो सब फास्ट मुझे वेकअप मैंने उठी चारिटा बेले उषुम पा ने फ्रेश होबी सूर्य नमस्कार करी मॉर्निंग आरती करी टिफिन प्रिपेरेशन करी ऑफिस रेडी होगी जी तो यहाँ हूँ टाइम स्लॉट्स जोड़ा मुझे यहाँ बुक कर चारटा बेले उठी 4:30 to 5 सूर्य नमस्कार करी 5:00 to 5:30 मुझ मॉर्निंग आरती करी आउे टिफिन प्रिपेरेसन करी 5:30 to 7 पर्यंत ऑफिस रेडी होगी 7 to 7:30 पर्यंत डिस्क्लेमर हूँ यहाँ हूँ मोर मानने ड्रीम मॉर्निंग रूटीन जोड़ा मत आचिव कर किंतु मु एटा को एपर्यंत जाके अचीव करी परिनी कारण ए भितर मु अधा काम करुचे जमती कि मु उठुची तो जल्दी किंतु 4:00 उठुनी 5:00 उठुची आ ता सहित सूर्य नमस्कार तो करुची किंतु 4:30 to 5 नुह मु 6:30 रु स्टार्ट करुची आ 15 मिनिट भितरे जति कि 5-6 मु सूर्य नमस्कार करुची ता सहित मते टिफिन प्रिपेरेसन मु कर दउची किंतु सेटा 5:30 रु मु 6:30 भितरे करि दउची तो ऑफिस रेडी सब किछि ठीक अछि किंतु मु मॉर्निंग आरती करी पारुनी किंतु एटा बहुत जल्दी मु करिवि प्रत्यक्ष भक्ति एपर्यंत जाय मु करिनि परोक्ष भक्ति चलीचि बहुत जल्दी मु भक्ति कर्म रे निजकु नियोजित करिवि मोर मॉर्निंग रूटीन रे टिके समय पई हो पछि 5 मिनिट पई हो पछि करिवि सो मोर मॉर्निंग रूटीन एटा मु आपन मन सहित मोर इवनिंग रूटीन शेयर करिवि कारण डे रूटीन तमरो नाही डे रूटीन मोर ऑफिस रे पळौछि तो मॉर्निंग रूटीन सहित मुझे एवं इवनिंग रूटीन भी आपण सहित शेयर कर दोची जे मु कौन कौन सब इवनिंग रूटीन नहीं इवनिंग रे मोर टिके अधिका काम रहिबो जेहेतु मते दिन सारा रो जति काम मोर अछि सेटा को मते इवनिंग रे करिया पड़ियो तो सबडु फास्ट ए लाइन रे जोडा अछि एडा मोर डेली बेसिस रो काम तो एथरे जहाँ करदे भी किसी व्यतिक्रम हो पारे मत को ही पड़े आठ मुझ मंडे ट्यूजडे करा एक्सट्रा काम अच्छे जहाँ को मुझे भाग भाग करा मंडे रु सटरडे पर्यटन भाग बांटी देती जहाद्वारा मत संडे दिन कम बहुत कम पड़े एमती इवनिंग रुटीन रे मुझ आसुणु मत फ्रेश अप होबार अच्छी आल ड्रेस पिंधार अच्छी कारण मोर गोटे अभ्यास अच्छी जो मैंने नाइटी सहित बहुत कंफर्टेबल तो आसला कौन नाइटी पिंधि दूसरी आउ नाइटी पिंधि देखे थोड़े भी यूट्यूब करने को वीडियोस वगैरह बनवाई बिल्कुल इच्छा ही हुए इच्छा हुए से दिन रेस्ट करदेवी तादिन करी कि जेहतु मोर यूट्यूब एवं डेली बेसीस मैंने मेन्टेन करने को ही पड़ू दैट्स व्हाय मुझे गोटे मेनसन कर मत किसी भल ही पिंधार गोटे भल पिंधा भी गोटे मोप टास्क आईपा मुझे मेनसन कर फ्रेश हबार अच्छी आउ ड्रेस पिंधार अच्छी आउ जमा बसबार ना मत कौन मैंने आसिकी जब बस पड़ू आ मोबाइल ताले मोर घंटा के पलाऊँच मुझे निजे भी जापारे नेक्स्ट मते ब्रांड प्रमोशन्स वीडियो सब शूट करिवार अछि कारण मु जेहेतु यूट्यूब रे काम करूछि तो मते गुडाए ब्रांड रो प्रमोशन्स भी करिवाकु पड़े तो ब्रांड प्रमोशन्स जदि मते अछि एई टाइम रे करिवार अछि मते वॉइस ओवर दबार अछि मोर वीडियोस रे जोडा कि मु प्रीवियसली एडिट करिकि रखिथिबे मते 2 दिन पई रुटी पई अट्टा चकटिकि रखियार अछि कोन पई ना ता पर दिन मते पुनी ब्रेकफास्ट आउ लंच पई रुटी फुटी बनेयाकु पड़ियो तो सेति पई मते 2 दिन पई रेडी करियार अछि सब्जी बनेबार अछि कारण एगुडा को सब मोर मैंडेटरी वर्क तापर मते काउंटर टॉप को क्लीन करिवार अछि कोन माने तापर दिन मोर अगेन पुणी वीडियो स्टार्ट हो तो सकाळ मते क्लीन करिवा बहुत मुश्किल हो मते पानी नहीं आसवर अच्छे थर्मफ्लेक्स रे मते 10:30 सुधा सोइबार अछि आ सोइबा पूर्व मते वीडियो अपलोड रे बकेबार अछि सो दिस इज द मैंडेटरी वर्क मते एटा चाहा गले भी करियाकु पड़िवो ता सहित मु किछटा एडिशनल वर्क नहीं छि जेमते मंडे दिन मु नहीं छि जे मोर आयरन करिवि आ से दिन केवल मो ड्रेस आयरन हबो 5टा रु अधिका ड्रेस मु बिल्कुल भी आयरन करिवेनि 5टा रु अधिका ड्रेस जदि मु आयरन करिवि बस हो गला आउ काम हो पारे तापर मत केवल गोटे सप्ताह ही ड्रेस आयरन करार अच्छे तापर मत किचन रैक को ऑर्गेनाइज करार अच्छे तो मुझे ना मानने क्लीनिंग कम को डेली गोटे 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 जगह को करनी तार गोटे रुटीन बनई एवं ट्यूजडे दिन मोर किसी भी क्लीनिंग कम मुझे मेकअप रैकटा को ऑर्गेनाइज करके रखी कारण मोर मेकअप रैक बहुत ही मेस होकर पड़ जाए सहित मत नेल पॉलिश लगे आ मत फेस पैक लगे देख मु नेल पॉलिश भी लगे पार मत समय हो
ମୋତେ ୱେଡ଼ନେସଡ଼େ ଦିନ ମୋର ଡ୍ରେସ୍ ରାକ୍କୁ ଅର୍ଗାନାଇଜ୍ କରିବାର ଅଛି, ବାଥରୁମ୍କୁ କ୍ଲିନ୍ କରିବାର ଅଛି, ମୋତେ ସକାଳୁ ଅଫିସ୍ ଯିବା ପୂର୍ବରୁ ଚାରିଆଡ଼େ ମୋତେ ହାର୍ପିକ୍ ପକାଇକି ଯିବାର ଅଛି, ଆସିଲେ ଯେମିତି ମୁଁ ବାଥରୁମ୍ କ୍ଲିନ୍ କରିପାରିବି। ଆଉ ମୋତେ ଗୋଟେ ହଟ୍ ଅଏଲ୍ ହେଡ଼୍ ମସାଜ ନେବାର ଅଛି। ଥର୍ସଡ଼େ ଦିନ ମୁଁ କ'ଣ କରିବି, ଅଫିସ୍ କ୍ଲଥ୍ ୱାଶ୍ କରିବି, ମୋର ଅଫିସ୍ ଡ୍ରେସ୍ ସବୁ ୱାଶ୍ କରିଦେବି, ଆଉ ତା ସହିତ ମୋତେ ଲ୍ୟାପଟପ୍ ଏଡିଟିଂ ଶିଖିବାର ଅଛି, ଯେଉଁଟାକି ମୋର ସ୍କିଲ୍ରେ ଯିବ, ତ ମୋତେ ୟାକୁ ବି ଟିକିଏ ସମୟ ଦେବାର ଅଛି। ସେଇଦିନ ମୁଁ କୌଣସି ପ୍ରକାର କ୍ଲିନିଂ କାମ ରଖି ନାହିଁ, ଏଇଥିପାଇଁ କାରଣ କ୍ଲଥ୍ ୱାଶ୍ ତ ହେଇଯିବ ୱାଶିଂ ମେସିନ୍ରେ, ଆଉ ମୁଁ ଟିକିଏ ସମୟ ପାଇବି ମୋର ଲ୍ୟାପଟପ୍ ଏଡିଟିଂ ଶିଖିବା ପାଇଁ। ନେକ୍ସଟ ମୋତେ ଫ୍ରାଇଡ଼େ ଦିନ ଆଇରନ୍ କରିବାର ଅଛି, ଆଉ ସେଦିନ ମୁଁ ସାର୍ଙ୍କ ଡ୍ରେସ୍କୁ ଆଇରନ୍ ମାରିଦେବି। ମୁଁ 2ଟା ଦିନରେ ଆଇରନ୍କୁ ଡିଭାଇଡ଼ କରିଦେଇଛି, ଏଇଦିନ 5ଟା ଡ୍ରେସ୍ ଆଇରନ୍ ହେବ, ଏଇଦିନ 5ଟା ଡ୍ରେସ୍ ଆଇରନ୍ ହେବ। ତାପରେ ଏଠି ମୁଁ ଡାଇନିଂ ରାକ୍କୁ କ୍ଲିନ୍ କରିବି ବୋଲି ଏଠି ଲେଖିଦେଇଛି। ସଟର୍ଡ଼େ ଦିନ ମୋତେ ଏଇ ଏଇଥିରୁ କେତେଟା କାମ କରିବାକୁ ପଡ଼ିବନି, ଯେମିତି ମୋତେ ମିଲ୍ ପ୍ଲାନିଂ କରିବାକୁ ପଡ଼ିବନି, ଆଉ କ'ଣ କାମ କରିବାକୁ ପଡ଼ିବନି, ହଁ ମିଲ୍ ପ୍ଲାନ୍ ହିଁ କରିବାକୁ ପଡ଼ିବନି। ତ ଆଉ ତା'ପର ଦିନ ମୋର ସନ୍ଡେ ଅଛି, ତ ମୋତେ ସକାଳୁ ଉଠିବାର ବି ଏତେ ପ୍ରେସର ନଥିବ, ତ ମୁଁ ସେଦିନ କ'ଣ କରିବି, ପହଞ୍ଚୁଣୁ ବ୍ୟାଗ୍, ରୁମାଲ ଆଉ ସକ୍ସ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଛୋଟ ଛୋଟ ଜିନିଷ ସବୁବେଳେ ହଜିଯାଏ, ତ ତାକୁ ମୁଁ ସଫା କରିଦେବି। ହଟ୍ ଅଏଲ୍ ମସାଜ ନେବି କାରଣ ତା'ପର ଦିନ ମୁଣ୍ଡ ଧୋଇବାର ଅଛି। ଏଣ୍ଟ୍ରି ଡୋର୍ ଏରିଆଟାକୁ ମୋତେ କ୍ଲିନ୍ କରିବାର ଅଛି କାରଣ ଏଇ ଜାଗାଟା ବହୁତ ମେସ୍ ହୁଏ, ଆଉ ତା ସହିତ ମୋତେ ବୁକ୍ ରାକ୍କୁ କ୍ଲିନ୍ କରିବାର ଅଛି। ସୋ ଏତିକି ଜିନିଷ ମୁଁ ଏଇଟାକୁ ବନେଇଛି। ଏବେ ମୋତେ ଆଉ ଗୋଟେ ବି ରୁଟିନ୍ ବନେଇବାକୁ ପଡ଼ିବ, ସେଟା ହେଉଛି ୱିକେଣ୍ଡ ରୁଟିନ୍। ମାନେ ମୋତେ ୱିକେଣ୍ଡ ଦିନ କ'ଣ କ'ଣ କରିବାର ଅଛି, ଯାହାର ରୁଟିନ୍ ମୁଁ ଏଯାଏଁ ବନେଇନି, କିନ୍ତୁ ମୋତେ ମନ୍ଥଲି କିଛିଟା କାମ କରିବାର ଅଛି। ମନ୍ଥଲି କେମିତି ନା, ମାସକୁ ଥରେ ମୋତେ ଫ୍ରିଜ୍ କ୍ଲିନ୍ କରିବାର ଅଛି, ମାସକୁ ଥରେ ମୋତେ ଆଲମାରିକୁ ସଜାଡ଼ିବାର ଅଛି, ଆଉ ମାସରେ ତ 4ଟା ରବିବାର ଅଛି, ଆଉ ଏଇ 4ଟା ଦିନ ହିଁ ମୋତେ ସମୟ ମିଳିବ। ପାର୍ଲର ବି ଯିବାର ଅଛି, ଆଉ ମୋତେ କ'ଣ କରିବାର ଅଛି, 4ଟା ଭଲ ଭଲ କାମ ମୋତେ ରଖିବାକୁ ପଡ଼ିବ, ଯେଉଁଟା ମୋତେ ସନ୍ଡେ ଦିନ କରିବାର ଅଛି। ଓକେ, ଆଉ ସେଇ ଗୋଟିଏ କାମ ହିଁ କରିବି ସନ୍ଡେ ଦିନ, ବାକି ଟାଇମ୍ରେ ଖାଲି ଯାହା ରୋଷେଇବାସ କରିବି ଆଉ ଫ୍ୟାମିଲି ଟାଇମ୍ କମ୍ପ୍ଲିଟ୍। ଏବେ ଯିବା ଆମର ମର୍ଣ୍ଣିଂ ରୁଟିନ୍ ଆଉ ଇଭିନିଂ ରୁଟିନ୍କୁ ଆମେ ପେଷ୍ଟ କରିକି ଲଗେଇଦେବା, ଯାହାଦ୍ୱାରା ସେ ଆମ ଆଖି ସାମ୍ନାରେ ସବୁବେଳେ ରହିବ, ଆଉ ତାପରେ ଆମେ ଯେମିତି କାମଧାମ କରିପାରିବା। ଏତେ ଗୁଡ଼ାଏ ଏକ୍ସରସାଇଜ୍ ପରେ ଫାଇନାଲି ଆମର ଇଏ ଲାଗିଗଲା, ଏବେ ଏ ହିସାବରେ କାମ ହବ। ଦେଖିବାକୁ ଗଲେ ଏଇ ହିସାବରେ ହିଁ ମୁଁ ବହୁତ ଦିନଠୁ କାମ କରିବାକୁ ଚେଷ୍ଟା କରୁଥିଲି, ବାସ୍ ୟାକୁ ପେପରକୁ ନେଇକି ଖାଲି ଚିପକେଇ ନଥିଲି, ନହେଲେ ଅଲରେଡ଼ି ମୋ ପାଖରେ ରୁଟିନ୍ ଷ୍ଟାର୍ଟିଂରେ ହିଁ ଥିଲା। ତ ଏମିତି ହିଁ କିଛି ଥିଲା ମୋର ମର୍ଣ୍ଣିଂ ରୁଟିନ୍ ଆଉ ଇଭିନିଂ ରୁଟିନ୍। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି କିମ୍ବା କିଛି ବି ମୁଁ ଆପଣମାନଙ୍କୁ ଭାଲ୍ୟୁଏବଲ୍ ଆଡ଼ଭାଇସ୍ ଦେଇପାରିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ, ବାଏ ବାଏ, ଟାଟା।